প্রকাশ পাইছি ওজেএস 2021 ৰ পৰীক্ষা ফলৰ ৰিজাল্ট পুনি থৰে বাজি মাৰিছন্তি এতিৰে ঝিয় মানে প্ৰথম 10 জনক ভিতৰে 6 জন ঝিয় থিবা সূচনা মিলিছি 50 জন কৃতকার্য হৈতিবা ওপিএসসি পক্ষৰ সূচনা জাৰি কৰি দিয়া যায়ছি উত্তীৰ্ণ বিদ্যাৰ্থী সিভিল জজ ভাবে নিযুক্ত হবে 50 পৰীক্ষার্থী কৃতকার্য নহি ওপিএসসি পক্ষৰ সূচনা দিয়া যায়তিবা বলে আদ্যাশা মিশ্ৰ টপৰ হৈছন্তি চেতনা পটনায়ক দ্বিতীয় স্থানৰ হৈছন্তি এ গীতাঞ্জলি নাইডু তৃতীয় স্থানৰ হৈছন্তি ସେପରି 50 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରେ 28 ଜଣ ମହିଳା ଅଛନ୍ତି ଓଜେଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି 2021ରେ ଏହି ପରୀକ୍ଷା ହୋଇଥିଲା ଏହାର ରେଜଲ୍ଟ ଆସିଛି ପୁଣି ଥରେ ଏଥିରେ ବାଜି ମାରିଛନ୍ତି ଝିଅମାନେ ପ୍ରଥମ 10 ଜଣଙ୍କ ଭିତରେ 6 ଜଣ ଝିଅ ଥିବା ସୂଚନା ଏଥର ଓଜେଏସ୍ ଟପର୍ ହୋଇଛନ୍ତି ଆଦ୍ୟାଶା ମିଶ୍ର ତା ସହିତ ଅନ୍ୟ କୃତକାର୍ଯ୍ୟଙ୍କ ମଧ୍ୟରେ ରହିଛନ୍ତି ଟପ୍ 10 ଭିତରେ 6 ଜଣ ଝିଅ ଥିବା ସୂଚନା ମିଳିଛି ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀ ଆଗାମୀ ଦିନରେ ସିଭିଲ ଜଜ୍ ଭାବରେ ନିଯୁକ୍ତ ହେବେ 50 ପରୀକ୍ଷାର୍ଥୀ କୃତକାର୍ଯ୍ୟ ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି ଆଦ୍ୟାଶା ମିଶ୍ର ଟପର୍ ଚେତନା ପଟ୍ଟନାୟକ ଦ୍ୱିତୀୟ ଏ ଗୀତାଞ୍ଜଳି ନାଇଡୁ ତୃତୀୟ ସ୍ଥାନରେ ରହିଛନ୍ତି ଉଦ୍ଦେଶ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଯାଇଛି ଏଥିରେ ବାଜି ମାରିଛନ୍ତି ଝିଅମାନେ ଟପ୍ 10ରେ 6 ଜଣ ଝିଅ ରହିଥିବା ବେଳେ ଟପର୍ ହୋଇଛନ୍ତି ଆଦ୍ୟାଶା ମିଶ୍ର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଚେତନା ପଟ୍ଟନାୟକ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଏ ଗୀତାଞ୍ଜଳି ନାଇକ 50 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରେ ମୋଟ 28 ଜଣ ମହିଳା ରହିଛନ୍ତି ପ୍ରକାଶ ପାଇଛି ଓଜେଏସ୍ ପରୀକ୍ଷା ଫଳ କୃତକାର୍ଯ୍ୟ ହୋଇଛନ୍ତି ଅନେକ ପିଲା ସମୁଦାୟ 50 କୃତକାର୍ଯ୍ୟଙ୍କ ମଧ୍ୟରେ 26 ଜଣ ଝିଅ ଥିଲାବେଳେ ଅନ୍ୟମାନେ ମଧ୍ୟ ଟପର୍ ହୋଇଛନ୍ତି ଆମ ସହିତ ଦୁର୍ଗାପ୍ରସାଦ ପଣ୍ଡା ଓଜେଏସ୍ ପରୀକ୍ଷାର କୃତକାର୍ଯ୍ୟ ହେବା ହୋଇଛନ୍ତି ସେ ସିଧାସଳଖ ଯୋଡ଼ି ହୋଇଛନ୍ତି ଦୁର୍ଗାପ୍ରସାଦ ଆପଣଙ୍କୁ ପ୍ରଥମେ ତ କଂଗ୍ରାଚୁଲେଟ୍ କରିବି ଏବଂ ପ୍ରଥମ ରିଆକ୍ସନ୍ ଆପଣଙ୍କଠୁ ନେବାକୁ ଚାହିଁବି ଯେ ରେଜଲ୍ଟ ଆସିବା ପରେ ଯେତେବେଳେ ଦେଖିଲେ ଆପଣଙ୍କ ନାଁ ଏଥିରେ ଅଛି କ'ଣ ଆସିଥିଲା ଆପଣଙ୍କ ମନକୁ ନମସ୍କାର ଆଜ୍ଞା ବହୁତ ଖୁସି ଲାଗିଥିଲା ରେଜଲ୍ଟ ଆସିଲା ପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଚିର ଋଣୀ ସେଥିପାଇଁ ଦୁର୍ଗାପ୍ରସାଦ ଆପଣ କେତେ ଦିନ ହେଲା ଓଜେଏସ୍ ପାଇଁ କି ପ୍ରିପାରେସନ କରୁଥିଲେ ପ୍ରଥମେ ହିଁ ଓଜେଏସ୍ ପରୀକ୍ଷାରେ କ୍ରାକ୍ କରିବେ ବୋଲି ଲକ୍ଷ୍ୟ ଥିଲା ଆଜ୍ଞା ଏଇ ବର୍ଷ ହିଁ ମୋର ଲ ଗ୍ରାଜୁଏସନ୍ ସରିଲା ଏଇ ବର୍ଷ ହିଁ ମୁଁ ପରୀକ୍ଷା ଦେଇଥିଲି ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଏଇଥିରେ ହିଁ ମୋର ବିଲକୁଲ ତ ଓଜେଏସ୍ରେ କ୍ରାକ୍ କରିବା ପରେ ଆଗାମୀ ଦିନରେ ଆପଣ ଜଜ୍ ପଦବୀରେ ନିଯୁକ୍ତ ହେବାକୁ ଯାଉଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଆମର ଯେଉଁ ନ୍ୟାୟ ବ୍ୟବସ୍ଥା ରହିଛି ଏହାକୁ କେମିତି ବିଶ୍ଳେଷଣ କରୁଛନ୍ତି କ'ଣ ରହିଛି ଆପଣଙ୍କର ଭିଜନ ମୁଁ ଯାହା ବି ଦାୟିତ୍ୱ ମୋତେ ମିଳିବ ତାକୁ ସଠିକ୍ ଆକାରରେ କରିବି ନିଜର ଜବ୍କୁ ଠିକ୍ ଆକାରରେ କରିବି ଅନିଷ୍ଠିର ସହିତ କାମ କରିବି ଆଉ ଯେମିତି ପ୍ରପର୍ ନ୍ୟାୟ ମିଳିବ ସମସ୍ତଙ୍କୁ ବିଲକୁଲ ତ ଦୁର୍ଗାପ୍ରସାଦ ଆପଣ ପ୍ରିପାରେସନ କରୁଥିଲେ ଅନେକ ଆଶାୟୀ ଆଗାମୀ ବର୍ଷ ମଧ୍ୟ ପରୀକ୍ଷା ଦେବେ କ'ଣ ଟିପ୍ସ ଦେବାକୁ ଚାହିଁବେ କେମିତି ପ୍ରିପାରେସନ ରହିଥିଲା କେମିତି କେଉଁ ଜିନିଷକୁ ସେମାନେ ଅଧିକ ଗୁରୁତ୍ୱ ଦେବେ ସାର୍ ରାଇଟିଂ ବହୁତ କରେ ତେଣୁ ଆନ୍ସର ରାଇଟିଂ ଉପରେ ଧ୍ୟାନ ଦେଲେ ଆଉ କରିବାକୁ ପଡିବ ଦୁଇଟା ଯଦି କରେ ତାହେଲେ ବହୁତ ଅଛି ନିହାତି ଭାବରେ ଅନେକ ଗୁଡ଼ିଏ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ ତ ଦୁର୍ଗାପ୍ରସାଦ ଜାଣିବାକୁ ଚାହିଁବି ଏହି ସଫଳତା ପାଇଁ ଆପଣ କାହାକୁ ଶ୍ରେୟ ଦେବେ ସଫଳତା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ମୋ ପରିବାରକୁ ଆଉ ସ୍ପେଶାଲି ମୋ ବଡ଼ବାପାଙ୍କୁ ଏ ସଫଳତାର ଶ୍ରେୟ ଦେବି ତ ବହୁତ ବହୁତ ଧନ୍ୟବାଦ ଆମ ସହିତ ଦୁର୍ଗାପ୍ରସାଦ ପଣ୍ଡା ଯୋଡ଼ି ହୋଇଥିଲେ ସେ ଓଜେଏସ୍ରେ ଏଥର ବାଜି ମାରିଛନ୍ତି ଏବଂ ଆଗାମୀ ଦିନରେ ସେ ଜଣେ ଜଜ୍ ଭାବରେ ନିଯୁକ୍ତ ହେବାକୁ ଯାଉଛନ୍ତି